ନମସ୍କାର ସାଙ୍ଗମାନେ। ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କାହାର ଭିଡ଼ିଓ ନେଇ ଆସିଛି। ତେଣୁକରି ଭିଡ଼ିଓରେ ତାର କିଛି ଦେଖେଇବି ଦୃଶ୍ୟ, ପ୍ରକୃତିରେ ସିଏ ଭଲ କି ଖରାପ କ'ଣ ଦେଖେଇବାକୁ ଚାହୁଁଛି। ତେଣୁକରି କେହି ଭିଡ଼ିଓ ସ୍କିପ୍ ନ କରିକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବୁଧବାର ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା, ଯାହାକୁ ଫୁଟାଇଥିଲା ଅନଟ୍ୟାଲେଣ୍ଟେଡ। ବର୍ତ୍ତମାନ ଆମେ ଗୁଡିପଦା ଭିତରେ ଅଛେ, ବାଲେଶ୍ୱର ଗୁଡିପଦା ଗାଁ ଭିତରେ। ଏଠି ଗୋଟେ ବାପ ବୟସର ଲୋକ, ବାପ ବୟସର ପୁରା ବୁଢା ଲୋକ। ଏଠି ସାମ୍ନାରେ ଯେ ଘର ଦେଖୁଛ, ଏ ଘର ଭିତରେ ଗୋଟେ ଲେଡିସ୍ ଅଛି। ସେ ଲେଡିସ୍ ସେ ଲୋକକୁ, ଏ ବୁଢାକୁ ଏମିତି ମାରିଲା, ମାରିକି ଫଟେଇ ଫୁଟା ଦେଇଛି, ରକ୍ତ ଏକା ବାହାରି ଆସିଛି। ଏଠି ଏଗୁଡ଼ା ସବୁ ରକ୍ତ ବାହାରିଛି, ମୁଣ୍ଡ ଫୁଣ୍ଡର ମାରିକି ଫଟେଇ ଦେଇଛି। ଆଉ ପିଟିଲା ବି ଏଇଥିପାଇଁ, କେବଳ ଏ ବୁଢା ମଉସା ତାଙ୍କ ଘର ବାହାରେ ବସିକି କବାଟଟାକୁ ଟିକେ ଧର ଧର କରିଦେଲେ, ତା ପାଇଁ ସେ ସାହି ପଡିଶା କାହାକୁ କିଛି ନ କହିକି ଡାଇରେକ୍ଟ ଆସିକି ଏ ବୁଢା ଲୋକକୁ ବାଉଁଶ ମାଉଁସରୁ ପିଟିକି, ବଡ ଲେଡିସ୍ ବୟସର, ମାନେ ଝିଅ ଭଳିଆ ବୟସର ଏବେ ଆଙ୍କର, ପିଟି ପୁଟାକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇ। ଆପଣମାନେ ଦେଖିଲେ ତ ସେ ଝିଅ କେମିତି ମଉସାକୁ ପିଟା ମରା କରିକି ଖଣ୍ଡିଆ ଖବରା କରି ପକେଇଛି, ଅଥଚ କେହି ବାହାରିଲେନି ସେଠି। ଉଦିତ ଆସି ଆଗ ପଛ ନ ଭାବି ସେ ମଉସାକୁ ସାହାଯ୍ୟ କରିଛନ୍ତି ଆଉ ଝିଅକୁ ବହୁତ ଗାଳି କରିଛନ୍ତି। ଏଇଟା କ'ଣ ଖରାପ? ଜମା ଖରାପ ନୁହେଁ। ସିଏ ଯେଉଁ କଥା କୁହେ ମାନେ ପୁରା ରାଇଟ୍ କଥା କୁହେ, ପରଫେକ୍ଟ କଥା କୁହେ। ହେଲା, ତା କଥା ଯିଏ ବୁଝିପାରିଛି ତାକୁ ଭଲ ଲାଗେ, ଯିଏ ନ ବୁଝିପାରିଛି ତାକୁ ଖରାପ ଲାଗେ। ଶୁଣନ୍ତୁ ଏ ଭଦ୍ର ବ୍ୟକ୍ତି କ'ଣ କହୁଛନ୍ତି। ଗ୍ରହଣ ବେଳେ ଯେଉଁ ହେତୁବାଦୀ ପରମ୍ପରାବାଦୀଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା, ବହୁତ ସିଏ ଗାଳିମନ୍ଦ ଅଶ୍ଳୀଳ ଭାଷାରେ କରିଥିଲେ। ଏବଂ ବିଶେଷ କରି ଆମର ଯେଉଁ 4.5 କୋଟି ନିର୍ଲଜ ଓଡ଼ିଆ, ଆରେ ସେଇ 4.5 କୋଟି ଲୋକ ଭିତରୁ ତୋ ବୁପା ଭାଇ, ତୋ ମା ଥିବେ ତ, ଶଳା ମୂର୍ଖ ଲୋକ ନିର୍ଲଜ୍ଜା ଅଲଜ୍ଜା ଥିଲେ, ତୁ ଏକା ଶଳା ଭଦ୍ର ଥିଲୁ ନାଇଁ? କୁ ହାଣିକିରି ମଧ୍ୟ ଜେଲ୍ ଯାଇଛି। ସେଇଭଳିଆ ଲୋକଙ୍କର ଯୋଗୁଁ ଆଜି ଆମେ ଓଡ଼ିଶାରେ ବଦନାମ, ଏବଂ ହିନ୍ଦୁ ସଂଗଠନକୁ ଆମେ ଏଥିପାଇଁ ଘୃଣା କରୁ। ଶଳା ସିଏ ହାଣିଛି କ'ଣ କରୁଛି ସେ କଥା ତାର ପୁଲିସ ବୁଝିବ, ତୋର କାହିଁ ଫାଟୁଛି କି ରେ? ତତେ ଯଦି ହିନ୍ଦୁ ସମାଜରେ ରହିବାକୁ ପ୍ରୋବ୍ଲେମ୍ ହେଉଛି, ଗୋଟେ କାମ କର, ବେଗ ବସ୍ତାନି ଧରି ଶଳା ଏକାଳେ ପାକିସ୍ତାନ ପଳା, ସେଠି ଶାନ୍ତିରେ ରହିବୁ। ଘର ଆଉ ନାହିଁ, ତମେ ଦେଖିପାରୁଥିବ, ଯାହା ବି ଘର ଥିଲା ପୁରା ଭୋସ୍ ହେଇଯାଇଛି। ହୋମ୍ ଟୁର୍। ଆଉ ସାମ୍ନାରେ ସଦାବେଳେ ଗୋଟେ ଦିଟା ବଡିଗାର୍ଡ ଥାନ୍ତି, ଆଉ ଗୋଟେ ବଡିଗାର୍ଡ ନାହିଁ, କିନ୍ତୁ ଏନି ଟାଇମ୍ ବଡିଗାର୍ଡ ଏଇଠି ରେଡି ଥାନ୍ତି। ବାକି ଏଇଟା ହେଲା ଆମ ନୂଆ ଘର। ମାନୁଛୁ ମୁଁ ଦେଖିବା ପାଇଁ ଖରାପ, ମୋ ଭାଷା କୁହେ ମୁଁ ଆୱାର ଛୁଆଟା, କିନ୍ତୁ ମୁଁ ଦିଲସେ ସେମିତି ନୁହେଁ। ଏବେ କେବେ ଆସିକି ମୋ ପାଖରେ ବସିକି ମୋ ସାଙ୍ଗରେ ଚା ପିଅ, ଜାଣିପାରିବ ମୁଁ କେମିତି। ଆପଣମାନଙ୍କୁ ଭିଡ଼ିଓ ତ ଦେଖେଇଲେ, ଭିଡ଼ିଓ ଦେଖିଲେ, ତେଣୁକରି ଆଉ ଭିଡ଼ିଓ ବେଶୀ ବଡ଼ କରିବାକୁ ଚାହୁଁନି। ଏଣୁକରି ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।